ଗାଁ ଲୋକ ଛତୁ ଖାଇବେ କେବେ କିଣିକିରି ସେଇ ଲୁଣ ଭାତ ତାକୁଣ୍ଡା ଶାଗ ଗୋଟେଇ ଆଣୁଛନ୍ତି ଖରଡ଼ି ଦେଖିଆ କରୁଛି। ସବୁ କରୁଛି 10 ବନ୍ଧୁ ଯାଇଲ ଭାଇମାନେ ଭଲ ନା ନାଇଁ ଲ ମୁଁ ଲୁଣ ପରେ ଖାଇବିନି ଲ ଖାଇନାହାନ୍ତି ନା ଛତୁ ଅଲଣା ହେଇଛି ତରକାରୀ ରିସି ଖାଇଲା ମୁଁ କହିଲି କି କିଛି ଅଲଣା ଲାଗୁନି ଟିକେ ବୋଲଥିଲା ଭାତ ଖାଇ ଉଠିକି ଯାଇଥାନ୍ତି ସେଇଆ। ଇଏ ଉପରେ କେମିତି ରହୁ କାରଣ ବେଙ୍ଗନାନି ପଛରେ ମେଣ୍ଟାଇ ଲୁଣ ଖାଏ ତୁ ତ ଲୁଣ ଗୋଟେ ଗିନା ଖାଉନୁ। ଲୁଣ ଡାଇବେଟିସ୍ ଖାଇ ଲୁଣ କେତେ ଖାଉଛେ ବ୍ଲଡ଼ ପ୍ରେସର ଖାଲି ଲୁଣ 24 ଘଣ୍ଟା ଖାଲି ଲୁଣ ଖାଇବେ କରି ଲୁଣ କହୁଛି। ଖାଇବେ ରୋଗ ହେଇଗଲା କହିଲି ହେଲା ବୋଲି ବି ଶୁଣୁନି ହଁ ରୋଗ ହେଲା ପରେ ଲୁଣ ଖାଇବେ। ତୋର ଦେହ ଦୁବ ଲାଗା ଲୁଣ ହେଲା ଆଁ ହଁ ଲୁଣ ଲୁଣ ଖାଇକି ଦଉଛି ଅଲଣା ଖାଇବାକୁ ଦୌଡ଼ି ଟୀକା କହିଥିଲେ କହିଥିଲେ ତାଙ୍କ ମା ଲୁଣ ଖାଇବୁ ତାହେଲେ ଅମର ହେବୁ। ଲୁଣ ଖାଇକି ଦେହ ପଡ଼ି ହଉଛି ହଁ ହଁ ଖାଇଗଲାଣି ମାଂସ ଇଏ ଆଉ ଦେବି ତରକାରୀ ନା ଆଉ ଜଲ୍ଦି ଦଉଛି ମିଶିକି